ମୋ ନାମରେ ଗୋଟେ ଗାଡି ବାହାରିଛନ୍, ମୁଁ ଜାଣି ନାହିଁ। ଆମେ ତ ଗରିବ ଲୋକ, ଟଙ୍କା ନାହିଁ। ଗରିବ ଚାଷୀଙ୍କ କୋଟି କୋଟି ଟଙ୍କାର ସବସିଡି ଲୁଟିଲେ ବିଜେଡି ବିଧାୟକ। ଭିଜିଲାନ୍ସ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ସତ। 4 କୋଟି ଟଙ୍କାର ଘୋଟାଲାରେ ସୁଧାଂଶୁଙ୍କ ସମ୍ପୃକ୍ତିର ଆସିଲା ବଡ଼ ପ୍ରମାଣ। କାହିଁକି ଚୁପ୍ ବିଜେଡି, କାହିଁକି ହେଉନାହିଁ ଆକ୍ସନ? ରାଜନୈତିକ ବିରୋଧ ଥିଲେ ଜନବିରୋଧୀ, କିନ୍ତୁ ପାଖ ଲୋକ ଚାଷୀଙ୍କୁ ଲୁଟିଲେ ବି ମାଫ। ଦେଖନ୍ତୁ ଆଜି ମୋ ସହିତ ରୋକ, କେବେ ବନ୍ଧା ହେବେ ଲୁଟେରା ବିଧାୟକ।